ହାର୍ଡ଼ ଡିସ୍କ ଡ୍ରାଇଭ୍ ମାନେ କ'ଣ? ପାର୍ଟିସନ୍ ମାନେ କ'ଣ? ପାର୍ଟିସନ୍ କାହିଁକି କରାଯାଏ? ତ ହାର୍ଡ଼ ଡିସ୍କ ହେଉଛି ସେଇ ଜାଗା ଯେଉଁଥିରେ ଆମର ସବୁ ପ୍ରକାର କାମ ଷ୍ଟୋର ହେଇକି ଥାଏ। ତ ବର୍ତ୍ତମାନ ଆପଣ ଡେସ୍କଟପ୍ ଉପରେ ଯାହା ଦେଖୁଛନ୍ତି, ଇଏ ସବୁ ଆମର ହାର୍ଡ଼ ଡିସ୍କ ଭିତରେ ଅଛି। ତ ଆମେ ଦେଖିବା ପାଇଁ ଚାହିଁବା ଯେ ହାର୍ଡ଼ ଡିସ୍କ ଭିତରେ ଆମର କ'ଣ କ'ଣ ଅଛି। ତ ଆମେ ମାଇ କମ୍ପ୍ୟୁଟର ଉପରେ ଡବଲ କ୍ଲିକ୍ କରିବା। ଏଇଠି ବର୍ତ୍ତମାନ ଆପଣ ଦେଖିବେ, ଏଇଠି ଡାହାଣ ପଟେ ଆଉ ବାଁ ପଟେ ଆପଣଙ୍କର ଡ୍ରାଇଭ୍ସ ଅଛି। ଏଇଠି ସି ଡ୍ରାଇଭ୍ ଅଛି, ଡି ଡ୍ରାଇଭ୍ ଅଛି, ଇ ଡ୍ରାଇଭ୍ ଅଛି। ସେଇଭଳିଆ ଏଇଠି ବି ବାଁ ପଟେ ଆପଣଙ୍କର C drive, D drive, E drive ଅଛି। ତ ଏଇଠି ଯେଉଁ C drive, D drive, E drive ଅଛି, ୟାକୁ ପାର୍ଟିସନ୍ କରିକି କୁହାଯାଏ। ତ ପାର୍ଟିସନ୍ ହିସାବରେ ଆପଣ ବର୍ତ୍ତମାନ ସି ଡ୍ରାଇଭ୍ରେ 64.9 GB ଅଛି, ଡିରେ 19 GB ଅଛି, ଇରେ 64 GB ଅଛି। ତ ସମୁଦାୟ ଗୋଟେ ହିସାବ କରିଲେ ଏଇଟା 150 GB ଅର୍ ଆମେ କହିପାରିବା ଏଇଟା ହେଉଛି 160 ଜିବିର ହାର୍ଡ଼ ଡିସ୍କ। ଏଇ 160 ଜିବିର ହାର୍ଡ଼ ଡିସ୍କକୁ 56, 20, 56 ହିସାବରେ ଡିଭାଇଡ୍ କରାହେଇଛି। ତ ଏମିତି ଡିଭାଇଡ୍ କରିବାର ଉଦ୍ଦେଶ୍ୟ ହେଉଛି, କମ୍ପ୍ୟୁଟରରେ ସବୁବେଳେ ଆଗେ ଗୋଟେ ଅପରେଟିଂ ସିଷ୍ଟମ ଲୋଡ୍ କରାଯାଏ, ଯାହାକୁ ୱିଣ୍ଡୋଜ୍ ଏକ୍ସପି କିମ୍ବା ୱିଣ୍ଡୋଜ୍ 7 କୁହାଯାଏ। ତ ସବୁବେଳେ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମଟା ସି ଡ୍ରାଇଭ୍ରେ ଲୋଡ୍ କରାଯାଏ। ତ ଅପରେଟିଂ ସିଷ୍ଟମ ଏମିତି ଜିନିଷ ଯେଉଁଟା ସବୁବେଳେ ଚାଲୁଥାଏ। ତ ଯେଉଁ ଜିନିଷ ସବୁବେଳେ ଚାଲୁଥାଏ, ତ ସେଇ ଜିନିଷର ଖରାପ ହେବାର ଚାନ୍ସେସ୍ ସେତିକି ବେଶୀ ଥାଏ। ତ କମ୍ପ୍ୟୁଟର ଯେବେ ଖରାପ ହୁଏ, ତାକୁ ଆଉ ଥରେ ଲୋଡ୍ କରିବାକୁ ଫର୍ମାଟିଂ କୁହାଯାଏ। ତ ଯେବେ ଆମେ ଫର୍ମାଟିଂ କରିବା ଆଉ ଆମର ଯଦି ସବୁ ଜିନିଷ ଗୋଟେ ଡ୍ରାଇଭ୍ରେ ରଖିଦେବା, ତ ଫର୍ମାଟିଂ କରିଲା ବେଳେ ଆମକୁ ଡିଲିଟ୍ କରିବା ପାଇଁ ଅସୁବିଧା ହୁଏ। କିନ୍ତୁ ଯେବେ ଆମେ ତାକୁ ବିଭିନ୍ନ ଡ୍ରାଇଭ୍ରେ ରଖିଥିବା, ସପୋଜ ଆମେ ସି ଡ୍ରାଇଭ୍ରେ ୱିଣ୍ଡୋଜ୍ 7 ରଖିଲେ, ଡି ଡ୍ରାଇଭ୍ରେ ଆମେ ଆମ କରିଥିବା କାମ ଗୁଡ଼ା ରଖିଲେ, ଇ ଡ୍ରାଇଭ୍ରେ ସପୋଜ ଆମେ ଗୀତ ଆଉ ଫିଲ୍ମ ରଖିଲେ, ତ ଯେବେ ଆମେ ସି ଡ୍ରାଇଭ୍କୁ ଫର୍ମାଟ୍ କରିବା, ତ କେବଳ ଆମର ଅପରେଟିଂ ସିଷ୍ଟମ ଆଉ ଥରେ ଲୋଡ୍ କରିବାକୁ ପଡ଼ିବ, କିନ୍ତୁ ଆମେ କରିଥିବା କାମ ଆଉ କରିଥିବା ଗୀତ ଗୁଡ଼ାକୁ ଆଉ ଥରେ ଡିଲିଟ୍ କରିବାକୁ ପଡ଼ିବନି କିମ୍ବା ଆଉ ଥରେ ଲୋଡ୍ କରିବା ପାଇଁ ପଡ଼ିବନି। ତ ଏଇଟା ହେଉଛି ପାର୍ଟିସନ୍ କରିବାର ସୁବିଧା। ତ ପାର୍ଟିସନ୍ ନିଜେ ନିଜେ କରାଯାଏନି। ଏଇଟା ଜଣେ ହାର୍ଡ଼ୱେର୍ କି ସଫ୍ଟୱେର୍ ସମ୍ପର୍କୀୟ ଲୋକ ହିଁ କରିପାରିବେ। ତ ଆପଣ ଜାଣିଥିବା ଦରକାର ଯେ ମୋ କମ୍ପ୍ୟୁଟରରେ କେତେ ପାର୍ଟିସନ୍ ଦରକାର। ସପୋଜ ଆପଣଙ୍କ ପାଖରେ 500 ଜିବି ହାର୍ଡ଼ ଡିସ୍କ ଅଛି, ଆପଣ ତାକୁ ଚାରିଟା କି ପାଞ୍ଚଟା ପାର୍ଟିସନ୍ ବି କରିପାରିବେ ଆଉ ନିଜ ଇଚ୍ଛା ଅନୁସାର କେଉଁ ଡ୍ରାଇଭ୍ରେ କ'ଣ ରଖିବା ପାଇଁ ଚାହୁଁଛନ୍ତି, ନିର୍ଦ୍ଧାରିତ କରିକି ରଖିପାରିବେ।